ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ କ୍ରିଏସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭୀଷ୍ମ ପ୍ରତିଜ୍ଞା, ତ୍ୟାଗ ଓ ପିତୃଭକ୍ତିର ଅପୂର୍ବ ଉଦାହରଣ। ହସ୍ତିନାପୁରର ରାଜା ଶାନ୍ତନୁ ଏକ ଦିନ ନଦୀ କୂଳକୁ ଶିକାର କରିବାକୁ ଯାଇଥିଲେ। ସେଠାରେ ସେ ଏକ ଅସାଧାରଣ ସୁଗନ୍ଧ ଅନୁଭବ କଲେ, ଯାହା ତାଙ୍କୁ ଆକର୍ଷିତ କଲା। ସେହି ସୁଗନ୍ଧର ଉତ୍ସ ଥିଲେ ଏକ ସୁନ୍ଦରୀ କନ୍ୟା, ସତ୍ୟବତୀ। ସତ୍ୟବତୀ ଏକ ମାଛ ଧରାଳି ମତ୍ସ୍ୟଜୀବୀର ଝିଅ ଥିଲେ ଏବଂ ସେ ନୌକା ଚଳାଇ ଲୋକମାନଙ୍କୁ ନଦୀ ପାର କରାଉଥିଲେ। ଶାନ୍ତନୁ ସତ୍ୟବତୀଙ୍କୁ ଦେଖି ସେଠାରେ ମୋହିତ ହେଲେ ଏବଂ ବିବାହ କରିବାକୁ ଇଚ୍ଛା କଲେ। ସେ ସତ୍ୟବତୀଙ୍କ ପିତାଙ୍କ ପାଖକୁ ବିବାହ ପ୍ରସ୍ତାବ ନେଇଗଲେ। କିନ୍ତୁ ସତ୍ୟବତୀଙ୍କ ପିତା ଏକ କଠିନ ସର୍ତ୍ତ ରଖିଲେ, "ମୋର ଝିଅର ପୁଅ ହିଁ ରାଜସିଂହାସନର ଉତ୍ତରାଧିକାରୀ ହେବ।" ଏହା ଶୁଣି ଶାନ୍ତନୁ ମନ ଦୁଃଖରେ ଫେରି ଆସିଲେ, କାରଣ ଶାନ୍ତନୁଙ୍କ ପୂର୍ବ ପତ୍ନୀ ଗଙ୍ଗାଙ୍କ ପୁଅ ଥିଲେ ଦେବବ୍ରତ। ସେ ଦେବବ୍ରତଙ୍କୁ ଆଗରୁ ରାଜ୍ୟର ଉତ୍ତରାଧିକାରୀ ଘୋଷିତ କରିଥିଲେ। ଏହିପରି ଅନେକ ଦିନ ଦୁଃଖରେ ରହିଲା ପରେ ଦେବବ୍ରତ ତାଙ୍କ ପିତାଙ୍କ ଦୁଃଖର କାରଣ ଜାଣିବାକୁ ପାଇଥିଲେ। ସେ ନିଜେ ସତ୍ୟବତୀଙ୍କ ପିତାଙ୍କ ପାଖକୁ ଯାଇ ଶାନ୍ତନୁଙ୍କ ବିବାହ ପ୍ରସ୍ତାବ ରଖିଥିଲେ। ସତ୍ୟବତୀଙ୍କ ପିତାଙ୍କ କଠିନ ସର୍ତ୍ତ ଶୁଣିଲା ପରେ ଦେବବ୍ରତ କହିଲେ, "ମୁଁ ଗଙ୍ଗାପୁତ୍ର ଦେବବ୍ରତ ଆଜି ଏହି ଶପଥ କରି କହୁଛି ଯେ ମୁଁ କେବେ ବି ହସ୍ତିନାପୁରର ସିଂହାସନରେ ବସିବି ନାହିଁ ଏବଂ ଆଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିବି।" ଏହି ଭୟଙ୍କର ପ୍ରତିଜ୍ଞା ପାଇଁ ସେ ଭୀଷ୍ମ ନାମରେ ପରିଚିତ ହେଲେ। ଦେବବ୍ରତଙ୍କ ଏହି ତ୍ୟାଗ ପରେ ସତ୍ୟବତୀଙ୍କ ପିତା ବିବାହ ପାଇଁ ସମ୍ମତି ଦେଲେ। ତାପରେ ରାଜା ଶାନ୍ତନୁ ଓ ସତ୍ୟବତୀଙ୍କ ବିବାହ ହୋଇଥିଲା। ଏହି ବିବାହ ମହାଭାରତର ଆଗାମୀ ଘଟଣାମାଳାର ମୂଳ ହେଲା। ସତ୍ୟବତୀଙ୍କ ସନ୍ତାନମାନଙ୍କୁ ନେଇ ଆଗକୁ ପାଣ୍ଡବ ଓ କୌରବ ମଧ୍ୟରେ ମହାଯୁଦ୍ଧ ଘଟିଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।